ଆପଣ ହସ୍ତରେଖାରେ ବିଶ୍ୱାସ କରନ୍ତି ନା କରନ୍ତିନି? ନିଶ୍ଚୟ ମୁଁ ବିଶ୍ୱାସ କରେ, କାରଣ ଭାଗ୍ୟରେଖା ହସ୍ତରେଖା ଏସବୁ ଜିନିଷ ଅଛି ଆମ ସୋସାଇଟି ଭିତରେ, ଆଉ ଏଇଟା ହିଁ ଆମ ଭାଗ୍ୟ ନିରୂପଣ କରିଥାଏ, ତ ମୁଁ ଏଇଟାକୁ ପୁରା ବିଲିଭ କରେ। କଳା ଜିନିଷ ରହିଲା, କଳା ଜିନିଷକୁ ନେଇକରି ସେ ଆଗକୁ ବଢ଼ିବେ, ଆଉ କଳା ତାଙ୍କୁ ତାଙ୍କର ନିଜର ପରିଚୟ ଦେବ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତ୍ରୀ ତଥା ମଡେଲ ସ୍ୱପ୍ନାପତି। ତାଙ୍କ କ୍ୟାରିୟର ନେଇ କହିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହାସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ମଧ୍ୟ ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, କାଲି ସକାଳ 7:30।